ପିଲାଦିନୁ ଦୌଡ଼ିବା ଏବଂ ବ୍ୟାୟାମ କରିବା, ଯୋଗ କରିବା, ଦାଣ୍ଡି ମାରିବା ଏସବୁ ପ୍ରତି ରୁଚି ରହିଥିଲା ଏବଂ ବର୍ତ୍ତମାନ ବୟସର ଅପରାହ୍ନରେ ମଧ୍ୟ ଏ ନିଶା ଉତୁରିନି। ଏଭଳି ଜଣେ ବ୍ୟକ୍ତିତ୍ୱ ଗଞ୍ଜାମ ଜିଲ୍ଲାର କୋଦଳା ଠାରେ ଅଛନ୍ତି ଏବଂ ସେ ବର୍ତ୍ତମାନ ଓଡ଼ିଶା ପୋଲିସର ହୋମଗାର୍ଡ଼ ରୂପେ କାର୍ଯ୍ୟ କରୁଛନ୍ତି। ମଧ୍ୟ ତାଙ୍କର ରୁଚି ରହିଛି ଯେ ସିଏ ନନ୍ଷ୍ଟପ୍ ଲଗାତାର ଭାବେ 10 କିଲୋମିଟର ଧାଇଁପାରିବେ ବା ଦୌଡ଼ିପାରିବେ ଏବଂ ଏଥିସହିତ ଏକାଥରକେ 100ରୁ ଉର୍ଦ୍ଧ ଦାଣ୍ଡି ମଧ୍ୟ, ଯେଉଁ ତଳ ଦାଣ୍ଡି ଆମେ କହୁଛେ, ସେୟା ମଧ୍ୟ କରିପାରନ୍ତି। ଏ ଏକ୍ସଟ୍ରା ଯେଉଁ କ୍ୱାଲିଟି ତାଙ୍କର ରହିଛି, ତାଙ୍କ ସହିତ ଆମେ ଆଲୋଚନା କରିବା ଏଭଳି ଏକ୍ସଟ୍ରା କ୍ୱାଲିଟି ଯଦିଓ ଶରୀର ପାଇଁ ଏକ ଲାଭଜନକ ଏବଂ ସେ କିଭଳି କେଉଁଠୁ ଆରମ୍ଭ କଲେ ଏବଂ ବର୍ତ୍ତମାନ ବୟସରେ ମଧ୍ୟ ସେ କିଭଳି କରୁଛନ୍ତି, ଏହାକୁ କିଭଳି କ୍ରମାନ୍ୱୟରେ ଜାରି ରଖିଛନ୍ତି, ସେ ସମ୍ପର୍କରେ ଆମ ସହିତ ଆଲୋଚନା କରିବା। ଆମ ସହିତ ଅଛନ୍ତି କୋଦଳା ପୋଲିସ ହୋମଗାର୍ଡ଼ର କାର୍ଯ୍ୟରତ ଅରୁଣ କୁମାର ବେହେରା। ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ଦର୍ଶକ ବନ୍ଧୁକୁ ପୁରା ପରିଚୟ ଦିଅନ୍ତୁ। ମୁଁ ଅରୁଣ କୁମାର ବେହେରା, କୋଦଳା। ମୁଁ କୋଦଳା ପୋଲିସ ଷ୍ଟେସନରେ ହୋମଗାର୍ଡ଼ ଭାବେ କାର୍ଯ୍ୟ କରୁଅଛି। ଆପଣ କେତେ ବର୍ଷ ବୟସରୁ ଆରମ୍ଭ କଲେ ଏ ଯେଉଁ ପ୍ରକ୍ରିୟା? ମୁଁ 8ମ ଶ୍ରେଣୀ ପାଠ ପଢ଼ିଲା ସମୟରୁ ଆରମ୍ଭ କରିଅଛି। ଆଚ୍ଛା, କ'ଣ କ'ଣ କରୁଥିଲେ? ମୁଁ ରନିଂ କରୁଥିଲି, ଲଙ୍ଗ୍ ଜମ୍ପ, ହାଇ ଜମ୍ପ, ଯୋଗ ପ୍ରଣୟମ ସବୁ କରି ଆସୁଥିଲି ପିଲାଟିଦିନରୁ। ବର୍ତ୍ତମାନ ଆପଣ ଲଗାତାର ଅର୍ଥାତ୍ ଷ୍ଟାର୍ଟ କଲେ କେତେ ପର୍ଯ୍ୟନ୍ତ, କେତେ ସମୟ ପର୍ଯ୍ୟନ୍ତ, କେତେ କିଲୋମିଟର ଦୌଡ଼ି ପାରିବେ? ମୁଁ ଷ୍ଟାର୍ଟ କଲା ମିନ୍ସ 10 କିଲୋମିଟର ଦୌଡ଼ି ପାରୁଛି ଏବଂ ଏକ୍ସରସାଇଜ୍ କରିପାରୁଛି ଆଉ ରାମଦେବ ବାବାଙ୍କର ପ୍ରଣୟମ ଯାକ କରୁଛି, ଫଲୋଅପ୍ କରୁଛନ୍ତି। ଆପଣ ଦାଣ୍ଡି ଯେଉଁ ଭିଡ଼ୁଛନ୍ତି, ତଳ ଯେଉଁ ଭୂମି ଉପରେ ଦାଣ୍ଡି ଭିଡ଼ୁଛନ୍ତି, ସେଇଟା କିପରି କରୁଛନ୍ତି? ସେଇଟା 100ରୁ ଉର୍ଦ୍ଧ ଦାଣ୍ଡି ଭିଡ଼ୁଛି ଲଗାତାର ଲଗାତାର ଆଉ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ଦ୍ୱିତୀୟ ସ୍ଥାନ ପାଇଥିଲି ଗଲା ବର୍ଷ ଆଉ ଏମିତି ଜାରି ରଖିଛି। ଆପଣଙ୍କର ବୟସ ବର୍ତ୍ତମାନ କେତେ ହେବ? ବୟସ ମୋତେ 46 ହେଲାଣି। ଆପଣ ଓଡ଼ିଶା ପୋଲିସରେ ବର୍ତ୍ତମାନ ହୋମଗାର୍ଡ଼ ରୂପେ କାର୍ଯ୍ୟ କରୁଛନ୍ତି, ଆପଣଙ୍କୁ କିଛି ପ୍ରୋତ୍ସାହନ ମିଳୁଛି? ହଁ, ଆମର ଥାନା ଇନଚାର୍ଜ ବାବୁ ଦେବାଶିଷ ମହାନ୍ତି ସାର୍ ବହୁତ ଉତ୍ସାହିତ କରୁଛନ୍ତି, ମୋ ପ୍ରତି ବହୁତ ଆଗ୍ରହ। ଏଇଟା କଲେ ଶରୀରକୁ ସୁସ୍ଥ ରହିବ, ସାର୍ ମୋତେ ପ୍ରତ୍ୟେକ ଦିନ ଏ କହି ଆସୁଛନ୍ତି। ତୁମେ ଅନ୍ୟମାନଙ୍କୁ କ'ଣ ଶିକ୍ଷା ଦେବ ଯେ ଏଇଟା କରିବା ଦ୍ୱାରା କ'ଣ କ'ଣ ଉପକାର ହେଉଛି, ଅନ୍ୟମାନଙ୍କୁ କ'ଣ କହିବ? ଏଇଟା ମୋର ସାରା ବିଶ୍ୱରେ ମୁଁ କହିବାକୁ ଚାହୁଁଛି, ମୋର ସାନ ଭାଇ ଭଉଣୀମାନଙ୍କୁ, ଏଇଟା ଯଦି କଲେ ମେଡ଼ିକାଲ ଯିବାକୁ ହେବନି, ଭଲ ଭଲ ବଡ଼ ବଡ଼ କ୍ୟାନ୍ସର ରୋଗ ସବୁ ଭଲ ହେଇଯାଏ, ସବୁ ରୋଗକୁ ଫାଇଦା ଦେବ, ଫାଇଦା କରେ, ଶରୀର ଆରୋଗ୍ୟ କରେ, ଫିଟନେସ୍ ହୁଏ। ସେଥିପାଇଁ ମୁଁ ଏତିକି ସାରା ବିଶ୍ୱବାସୀଙ୍କୁ, ଭାଇ ଭଉଣୀମାନଙ୍କୁ କହୁଛି, ପ୍ରଣୟମ, ଯୋଗ ଆଉ ରନିଂ ଯାହା ହଉ ହେଉଛି ଏକ୍ସରସାଇଜ୍ କର, ସୁସ୍ଥ ରୁହନ୍ତୁ, ସବୁଠୁ ସୁସ୍ଥ ହିଁ ମଣିଷର ଜୀବନ। 46 ବର୍ଷ ବୟସରେ ମଧ୍ୟ ଦୌଡ଼ିବାର ନିଶା ଏବଂ ଦାଣ୍ଡି ମାରିବାର ନିଶା, ଲକ୍ଷ୍ୟ ଯେ ଶରୀର ସୁସ୍ଥ ରଖିବା, ଏହା କିଭଳି ଭାବେ କାଠୁ ସେ ପାଇଥିଲେ, ଏହାର ପ୍ରକୃତରେ ପ୍ରେରଣା କିଏ ଥିଲା, ତାଙ୍କ ସହିତ ଆଉ ଟିକିଏ ଆଲୋଚନା କରିବା। ଆପଣଙ୍କୁ ଏ ଯେଉଁ କାମଟା କରୁଛନ୍ତି, ଆପଣ ଯେଉଁ ଦାଣ୍ଡି ମାରୁଛନ୍ତି ଏବଂ ରନିଂ କରୁଛନ୍ତି, ଏଇଟା ନିଶ୍ଚିତ ଭାବେ ଶରୀର ପାଇଁ ଏକ ଭଲ ଜିନିଷ, ଏହା ଯୋଗୁଁ ଆପଣ କାଠୁ ପ୍ରେରଣା ପାଇଥିଲେ? ମୁଁ ପ୍ରେରଣା ପାଇଥିଲି, ମୁଁ ଯେତେବେଳେ ରମ୍ଭା ହାଇସ୍କୁଲ ପାଠ ପଢ଼ିଲା ଅବସ୍ଥାରେ, ଡ୍ରିଲ୍ ମାଷ୍ଟର ଥାଏ ରମ୍ଭା ହାଇସ୍କୁଲରେ, ମୁଁ 7ମ ଶ୍ରେଣୀରୁ ଅଭ୍ୟାସ କରି ଆସୁଛି ଡ୍ରିଲ୍, ରନିଂ, ଲଙ୍ଗ୍ ଜମ୍ପ, ହାଇ ଜମ୍ପ ବିଭିନ୍ନ ଖେଳକୁଦରେ ଉତ୍ସାହିତ ଥିଲି। ଆପଣ ଚାହୁଁ ଭାବିବେ, ଆଶା କରିବେ ଯେ ଯେଉଁ ରାଜ୍ୟ ହଉ, ଜିଲ୍ଲା ହଉ, ଦେଶ ହଉ, ଯେଉଁ ପ୍ରୋଗ୍ରାମ ହେଉଛି, ପ୍ରତିଯୋଗିତା ହେଉଛି, ସେଥିରେ ଅଂଶଗ୍ରହଣ ଯଦି ଆପଣଙ୍କୁ ସୁଯୋଗ ମିଳେ ଅଂଶଗ୍ରହଣ କରିବେ? ହଁ, କରିବି ନିଶ୍ଚିତ ଭାବେ, ଯଦି ମୋତେ ସାହାଯ୍ୟ ଅନୁମତି ଯିଏ କରନ୍ତି ଦିଅନ୍ତି, ମୁଁ ଭଲ ଉତ୍ସାହିତ କରିବି, ଦେଶ ନାଁ ରଖିବି। ଆପଣ ଆଗରୁ କେଉଁ ପ୍ରତିଯୋଗିତାରେ ଭାଗ ନେଇଛନ୍ତି? ମୁଁ କଲେଜ କ୍ୟାରିୟରରେ ହାଇସ୍କୁଲ, ୟୁପି ସ୍କୁଲରେ ଭାଗ ନେଇଛି ଆଉ ଷ୍ଟେଟ୍ ନାଇଁ, ଡିଷ୍ଟ୍ରିକ୍ଟ ନେଇନି, ସୁବିଧା ନଥିଲେ ଆଗରେ, ଏଣି ଏଣି ସବୁ ସୁବିଧା ହେବା ଯୋଗୁଁ ବଞ୍ଚିତ ରହୁଛି। ଆପଣ ଚାହିଁବେ ଯେ କିଭଳି ସୁଯୋଗ ମିଳିବ ଏବଂ କିଭଳି କାହାକୁ ଆପଣ ଗୁହାରି କରିବେ ଯେ ସୁଯୋଗ ମୋତେ ମିଳୁ? ସରକାରଙ୍କୁ ଅନୁରୋଧ କରୁଛି, ଯଦି ମୋତେ ଯଦି ମାନେ ଟିକେ ଭଲ ଗାଇଡ଼ ଯଦି ମିଳିବ, ମୁଁ ଷ୍ଟେଟ୍ ନହେଲେ ଡିଷ୍ଟ୍ରିକ୍ଟ ସିଲେକ୍ଟ
क्रीड़ा क्रीड़ा जो रही आमर भारत सरकार क्रीड़ा मंत्रणालय रही जदि सुजोग पाती आप सामिल हे हाँ हेबी निश्चित हेबी चान्स जदि दिखती सरकार आप वर्तमान कार्यरत होम गार्ड आपण दायित्व रही पुलिस विभाग दायित्व रही आप दायित्व लिभाव आपण किभली ए जो एथिपाई मध्य समय लागि थाई पारे आपण दांडी मारछंती प्रत्येक दिन जो कार्य रखछंती समय किभली करछंती मैनेज मैनेज आमर कोदवा थाना इनचार्ज सर देवाशीष महांती स्कोप दिखती तांको जुगुरु मु एते बाट आसी से सार भी भलो एतिक जदि स्कोप जदि न दे थांते मु आगको बढ़ी पार नथंती। ये रही थे ओडिशा पुलिस होमगार्ड रे कार्यरत अरुण कुमार बेहरा जिकि पिलादिनु तांकर खेलकूद प्रति आग्रह सृष्टि थिला वर्तमान से ताकु पर्यायक्रमे जारी रखिछंती प्रत्येक दिन 5-10 किलोमीटर रनिंग करछंती एवं दांडी भिड़ुछंती आउ से कहबा कथा कि एहाकु नै जदि से सरकार निश्चित भावे तांकु सुजोग देबे जेहेतु भारत सरकारंकर क्रीडा मंत्रणालय रहिछि राज्य सरकार मध्य क्रीडा पई विभिन्न पदक्षेप नौछंती तांकु जदि कोनोसी सुजोग मिले कोनोसी प्रतियोगिता रे तांकु सुजोग दिया जाए से निश्चित भावे एहाकु जारी रखिबे एवं अन्य मानक पई निश्चित भावे प्रेरणार बाट खोजिबे एवं प्रेरणा सृष्टि करिबे। गंजामरु सुशांत पटनायक सकाळ खबर।